ପର୍ଯ୍ୟନ୍ତ ଘଟଣାର କାହିଁକି ଘଟିଲା କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ମାଛ ନ ଦେବାରୁ ତାଙ୍କର ପରିବାର ବ୍ୟକ୍ତି ଯିଏ ରହିଛନ୍ତି ପୀତାମ୍ବର ଜେନାକୁ ହତ୍ୟାକାଣ୍ଡ କରାଯାଇଛି ଏବଂ ଯିଏ ହତ୍ୟା କରିଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଜଣେ ଅନ୍ୟ ଜଣେ ଯେଉଁ ସହଯୋଗୀ ରୋଷିଆ ଥିଲେ ସେ ହିଁ ହତ୍ୟାକାଣ୍ଡ କରିଛନ୍ତି। ଡମଣା ଛକରେ ଥିବା ମା ତାରାଦେଇ ହୋଟେଲ ଏ ସକାଳୁ ସକାଳୁ ଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଏବଂ ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛୁ। ଡମଣା ଯେଉଁ ତାରାଦେଇ ହୋଟେଲ ରହିଛି ସେଠି ଯେଉଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ବା ଭୋର ଭୋରୁ ହତ୍ୟାକାଣ୍ଡ ହେବା ପରେ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ପ୍ରାଥମିକ ଭାବରେ ଶବକୁ ଚିହ୍ନଟ କରିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଚିହ୍ନଟ କରିଛି। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା ରହିଛି ଏବଂ ଯେହେତୁ ପୀତାମ୍ବର ଜେନା ଯିଏ ରୋଷେଇଆ ଭାବରେ କାମ କରନ୍ତି ତାଙ୍କୁ ଯେହେତୁ ହତ୍ୟା କରାଗଲା ଏବଂ ତାଙ୍କ ଘର ଗଞ୍ଜାମ ଅଞ୍ଚଳ ରହିଥିବାରୁ ତାଙ୍କର ଯେଉଁ ପରିବାର ବର୍ଗମାନେ ରହିଛନ୍ତି ବା ଭାଇ ବନ୍ଧୁମାନେ ରହିଛନ୍ତି ସେମାନେ ଆସିବାକୁ ଟିକେ ସମୟ ଲାଗିବ ଏବଂ ତା ଭିତରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ମଧ୍ୟ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପହଞ୍ଚନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ର ଅପେକ୍ଷା ମଧ୍ୟ ରହିଛି ଯେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା ଯେ ଆପଣଙ୍କ ଭାଇ ପୀତାମ୍ବର ଜେନା କେତେ ବର୍ଷ ହେଲା ଏଠି କାମ କରୁଥିଲେ ଏବଂ ପୋଲିସ ଆପଣଙ୍କୁ ବା ଆପଣଙ୍କୁ କିଏ ଜଣେଇଲା କି ତାଙ୍କର ହତ୍ୟାକାଣ୍ଡ ହେଇଛି ବୋଲି ମାଲିକ ଜଣେଇନାହାନ୍ତି ଆମକୁ ନାହିଁ ସେ ତାଙ୍କ ପରିବାରକୁ ଜଣେଇଛନ୍ତି ତାଙ୍କ ପରିବାର ଆମକୁ ଫୋନ୍ କରିବାରୁ ଆମେ ଆସିଲୁ ଜାଣିଲୁ ନହେଲେ ଆମେ ଜାଣିନଥିଲୁ। ଆପଣ କ'ଣ ଆମେ ଭାଇ ବା ଆମେ ନିଜେ ଭାଇ ହେଲା ହତ୍ୟାକାଣ୍ଡ ଜାଣିଛନ୍ତି କିଛି କହିଛନ୍ତି କ'ଣ ପାଇଁ ହତ୍ୟାକାଣ୍ଡ ହେଲା ଖାଲି ହତ୍ୟାକାଣ୍ଡ ହେଇଛି ନା କ'ଣ ପାଇଁ କେହି କହିନାହାନ୍ତି ମାଲିକ ଆସିଲେ କହିବ ତାଙ୍କର ପିଲାମାନେ ଆସିଲେ କହିବେ ସାର୍ ହେଲା ଦେଖିଲେନି ଆପଣଙ୍କ ଭାଇ ନାଇଁ ଦେଖିନାହାନ୍ତି ଦେଖାଇ ଦିଅନ୍ତୁ ଟିକେ ସାର୍ ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି ଦେଖାଇ ଦିଅନ୍ତୁ ଦେଖେନି ନାଇଁ ସାର୍ ପୋଲିସବାଲା ଦେଖାଉନାହାନ୍ତି ବା ପୋଲିସବାଲା କିଛି ନାହିଁ ସାର୍ ଏଇଠି ଏବଂ ତାଙ୍କ ପରିବାର ଯେଉଁ ମନ୍ଦାକିନୀ ଯେଉଁ ପରିବାର ବର୍ଗମାନେ ରହିଛନ୍ତି ସେମାନେ ତାଙ୍କର ଗାଁରୁ ଯେଉଁ ଅବିନାଶ ସକାଳୁ ଘଟଣା ଘଟିଲାଣି କିନ୍ତୁ ହୋଟେଲର ମାଲିକ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କାହିଁକି ପହଞ୍ଚି ନାହାନ୍ତି। ନିହାତି ଭାବରେ ମନ୍ଦାକିନୀ ଗୋଟେ ବଡ଼ କଥା ହେଉଛି ଯେ ହୋଟେଲରେ ହତ୍ୟାକାଣ୍ଡ ଘଟିଛି ଦୁଇ ଜଣ କର୍ମଚାରୀଙ୍କ ଭିତରେ ହତ୍ୟାକାଣ୍ଡ ବା ଏ ଘଟଣା ଘଟିଛି କିନ୍ତୁ ମାଲିକଙ୍କର ଦେଖା ନାହିଁ ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ହୋଟେଲରେ ପରିସ୍ଥିତି ଯେଉଁ ଭାବରେ ହୋଟେଲ ବାହାରେ ମଧ୍ୟ ପରିବାର ଲୋକ ବସିଛନ୍ତି ବା ପୋଲିସ ମଧ୍ୟ ପହଞ୍ଚିଛି କିନ୍ତୁ ହୋଟେଲ ମାଲିକଙ୍କର ଦେଖା ନାହିଁ କିନ୍ତୁ ଯେଉଁମାନେ ପରିବାର ବର୍ଗ ରହିଛନ୍ତି ଯାହା ସେମାନେ ମଧ୍ୟ କହୁଛନ୍ତି ଯେ ତାଙ୍କୁ ହୋଟେଲ ମାଲିକ ହିଁ ସୂଚନା ଦେଇଛନ୍ତି ତେବେ ସେ ମାଲିକ ସୂଚନା ଦେବା ପରେ ମାଲିକ ଏବେ କେଉଁଠି ଅଛନ୍ତି ତାହା ଗୋଟିଏ ବଡ଼ ପ୍ରଶ୍ନ ଏବଂ ମାଲିକ କେବେ ଆସିବେ କେବେ ସ୍ପଷ୍ଟତା ଦେବେ କାହିଁକି କର୍ମଚାରୀଙ୍କ ଭିତରେ ଏମିତି ହତ୍ୟାକାଣ୍ଡ ହେଲା ତା ପୂର୍ବରୁ କୌଣସି କଳି ଝଗଡ଼ା ହୋଇଥିଲା ନା ନାହିଁ ତାଙ୍କ ପାଖକୁ କିଛି କଥା ଯାଇଥିଲା ନା ନାହିଁ ଯଦି ଯାଇଥିଲା ତା'ର ସମାଧାନ ହୋଇଥିଲା ନା ନାହିଁ ଯଦି ସମାଧାନ ହୋଇଥିଲା ତାହେଲେ ପୁଣି ହତ୍ୟାକାଣ୍ଡ କେମିତି ଘଟିଲା ଏବଂ କେତେବେଳେ ଘଟିଲା ଏବଂ ଆଉ କେଉଁ କେଉଁମାନେ ମଧ୍ୟ ହୋଟେଲରେ ଉପସ୍ଥିତ ଥିଲେ ଖାଲି ଦୁଇ ଜଣ କର୍ମଚାରୀ ଥିଲେ ନା ତାଙ୍କ ବାଦ ପରିବାର ଲୋକେ ବି ସେଠାରେ ଉପସ୍ଥିତ ରହିଛନ୍ତି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ କାରଣ ଯେଉଁ ଘଟଣା ପରିବାର ଲୋକେ କହୁଛନ୍ତି ଯେ ମାଛ ନ ଦେବାରୁ ଏହି ହତ୍ୟାକାଣ୍ଡ ଘଟିଛି ପ୍ରକୃତରେ କିଏ କାହାକୁ ମାଛ ଦେଇନଥିଲା ପରିବାର ଲୋକେ ଯଦି ଅଛନ୍ତି ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ମୃତ୍ୟୁ ପୂର୍ବରୁ ସେ ଫୋନ୍ କରି ପରିବାର ଲୋକଙ୍କ ସହିତ ଏ ବାବଦରେ କିଛି କଥା ହୋଇଥିଲେ କି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ଅବିନାଶ ନିହାତି ଭାବରେ ମନ୍ଦାକିନ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ବା ପରିବାର ବର୍ଗର କିଛି ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ମ୍ୟାଡ଼ାମ ଆପଣ ତାଙ୍କ ସହିତ ଆପଣଙ୍କ ଭାଇ ସହିତ କେତେବେଳେ ଶେଷ ଥର ପାଇଁ କଥା ହେଇଥିଲେ ମୋ ଭାଇ ମୋ ବାଟରେ ଆଇଥିଲି ଲୋ ମୋର ହେତୁ ହଉନି ରହିବାଟରେ ଆଇଥିଲି ଦେଖାଇଥିଲେ ଦେଖା ହେଇକିରି ମୋ ଭାଇ ଖାଇବାକୁ ଡାକିଲା ମୁଁ ଖାଇ ମୋ ଭାଇ ମୋତେ କେତେ ସେଠିକି ନେଲା ଛାଡ଼ିଲ ଏ ମୋ ଭାଇ ମୋ ଭାଇ ସମସ୍ତେ ଯେଉଁମାନେ ରହିଛନ୍ତି ପରିବାର ବର୍ଗ ରହିଛନ୍ତି ଯେ ଆପଣ ତାଙ୍କ ସହିତ କେବେ କଥା ହେଇଥିଲେ ଆପଣ କେବେ କଥା ହେଇଥିଲେ ସେତେବେଳେ ମାଛ ଖାଇଦେଇଛି ଲୁକେଇକି ତା ପେଟରେ ବିନମା ଦେଇଛି ଫୋନ କଲା ମାରିଛନ୍ତି ସେ ତାଙ୍କ ଦିଟା ମିସ୍ତ୍ରୀ ସହିତ ଝଗଡା ଝଗଡା ନୁହଁ କିଛି ସେ କିଛି ଜାଣିନି ଖାଇକି ଶୋଇ ପଡ଼ିଥିଲା ତାକୁ ମାରିଦେଇଛି ରହିଥାତୁ ନା କେମିତି ତୁ ଛାଡି ଦେଇ ପଳେଇଲୁ କିଏ ମାରିଲା ସେ ଲୋକ ଆମେ ଦେଖିନୁ ସେ ମାଲିକକୁ ମୁଁ ଦେଖିନି।
जो माने परिवार वर्ग रही मालिक को डाकवाई मालिक को प्रश्न करुँचे मालिक वर्तमान कौटी मालिक के स्पष्टता देवे कि प्राथमिक स्तर में जितेबाला पुलिस पहुंची प्राथमिक भाव में शबक चिन्हट कर जो मैंने परिवार वर्ग रही अपेक्षा रही गंजाम आसुच्चे परवर्त समय साइंटिफिक टीम पहुँच तदंत कर प्राथमिक तदंत सर पर ही जो मृतदेह रही ही बाहर कर सीधा साल चित्र देखा जे जो होटेल माँ तारादे हत्याकांड घटी से पुलिस फोर्स तो मुतयन होती से प्राथमिक तदन सारी आ सहित लोक मान जो मैंने स्थानीय लोक मैंने रहीड़ रही एपर्यंत कौन स्पष्टता आसी ना हत्याकांड कहीं हत्याकांड घटला और जहाँ प्राथमिक भाव में पर लोक अभोग करते नदवा कारण ही हत्याकांड हो तेज मे क्या देनी एवं हत्याकांड पूर्व कौन आउ कौन कली झगड़ा थी ना नहीं हत्याकांड पछरे आउ कौन कारण रही ना नहीं या पर से स्पष्टता हम जितेबाला मालिक सामना को आसवे और पुलिस तदंतर रिपोर्ट दबा मंदाकिन निभावे अविनाश घटना पर आप नजर रखि था जेहेतु वर्तमान घटना उपरू कौन प्रकार भी स्पष्टता आसी पार ना घटना पर पर्दा उठी पारिना। जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।